ଭାଇ ବୁଝିଲ ଏ ଯେଉଁ ଦୋକାନୀ ଭାରି ଚାଲାକ ସତରେ କି ଆମଠୁ ଚାଲାକ ହେଇପାରିବ ଭାଇ ଦେଖ ମୁଁ ତାକୁ କେମିତି ପାନେ ଦେଇକି ଆସୁଛି ଦେଖିବାକୁ ଚାହୁଁଛୁ କିଏ ବେଶୀ ଚାଲ କାମ କର ତମେ ଆଗ ଚାଲ ପରେ ପରେ ଯାଉଛି ବୁଝିଲେ ଭାଇ ଏମିତିକା ଚାଲାକ ଲୋକଙ୍କର ଭିଡିଓ ଦେଖିବା ପାଇଁ ଆପଣ ଏମ୍ କେ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଶେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।